ସନ୍ଧ୍ୟା 6ଟା ବେଳେ ଗୋଟେ ଲୋକ ଆସିକି ନବେ ପଚାରିବ ତୁଳସୀ ଗଛ କେଉଁଟା, ସେଇ ତୁଳସୀ ଏଇ ବଡ଼ ଗଛ। କ'ଣ କହିବେ ଏଠି ଗୋଟେ ତୁଳସୀ ଗଛ ଅଛି, ସେ ନେଇ କ'ଣ କହିବେ? ହଁ, ତୁଳସୀ ଗଛ ବହୁତ ଲୋକ ଆଉଛନ୍ତି, ଦେଖୁଛନ୍ତି ଆଉ କହୁଛନ୍ତି ତୁଳସୀ ଗଛ ଅଛି ବୋଲିକି। ଆଉ ତ ବାସ୍ନା ଆମକୁ କହୁନି, ତା ଭକ୍ତମାନେ ଯିଏ ଆଉଛନ୍ତି ତାକୁ ବାସୁଛି। କେତେ ବର୍ଷ ହେଲାଣି ଏଇଟା? ଇଏ ତୁଳସୀ ଗଛଟା ବାତ୍ୟାରେ ଆଉ ଗୋଟେ ଗଛ ଥିଲା ଆଗରେ, ସେ ଗଛଟା ପୋଡ଼ିଗଲା ବାତ୍ୟାରେ। ବାତ୍ୟା ପରେ ଏ ଗଛଟା ହେଇଛି। ଏଇଟା ବାତ୍ୟା ଗଲା କେତେ ବର୍ଷ ହେଲାଣି? 20-25 ବର୍ଷ ହେଲାଣି। ଆପଣ ଦେଖିଛନ୍ତି ମାନେ କେବେଠାରୁ? ହଁ, ଇଏ ସେ ଗଛ ମଲା, ଏ ଗଛ ହେଲା। ଆଉ ସେ ଗଛ ଉପୁଡ଼ି ପଡ଼ିଲା, ତାପରେ ଇଏ ଗଛଟା ଆରମ୍ଭ ପୂଜା ହେଲା। ପୂଜି ହେଉଛି ଗଛ? ହଁ, ଇଏ ଗଛ ପୂଜା କରୁଛନ୍ତି, ବହୁତ ଲୋକ ଆସି ପୂଜା କରୁଛନ୍ତି। ମାନେ କେଉଁ ଦିନ ବନ୍ଦ ନାହିଁ ଏ ଗଛ ମୂଳେ। ଯେଉଁ ଦିନ ହେଲେ ରାତି 8ଟା 9ଟା ବେଳେ ଯାଏଁ ଗୋଟେ ଲୋକ ନିହାତି ଆସିବ। ସେ ନ ପୂଜା ଆସିବ। କରିବାକୁ ଜଙ୍ଗଲ ଭିତରେ? ନାଇଁ, ଜଙ୍ଗଲ ଭିତରେ ଆସିବ ଦେଖିବାକୁ, ପୂଜା କରିବାକୁ ନୁହଁ। ଯେଉଁ ଦିନ ହେଲେ ଗୋଟେ ଲୋକ ଏଠି ବନ୍ଦ ନାହିଁ। ସବୁଦିନ ଦେଖିବାକୁ? ସବୁଦିନ ମୋ ବିଲ ଏଠି କେଉଁ ଦିନ ମୁଁ ସନ୍ଧ୍ୟା ଯାଏଁ ରହିଥିବି। ସନ୍ଧ୍ୟା 6ଟା ବେଳେ ଗୋଟେ ଲୋକ ଆସିକି ନବେ ପଚାରିବ ତୁଳସୀ ଗଛ କେଉଁଟା, ସେଇ ତୁଳସୀ ଏଇ ବଡ଼ ଗଛ। ସେ ସାଧୁ ସନ୍ନ୍ୟାସୀ ମାନେ ଆସୁଛନ୍ତି? ବହୁତ ବହୁତ। ବହୁତ ସାଧୁ? ବହୁତ ବହୁତ ସାଧୁ ସନ୍ନ୍ୟାସୀ ଆଉଛନ୍ତି। ବାହାରୁ ଆସୁଛନ୍ତି ସବୁ? ବାହାରୁ, ବାହାରୁ ଆସୁଛନ୍ତି। ଆମ ଗାଁ ଭିତରେ ଏଇ ଯେଉଁ ମୋବାଇଲରେ ଛଡ଼ା ହେଲା, ଲୋକ ବହୁତ ଲୋକ ଆସିକି, ବହୁତ ଲୋକ ଏବେ ଦେଖିଲେ। ଲୋକ ଜାଣିନଥିଲେ, କହିଲେ ଆମେ ମୋବାଇଲରେ ଦେଖିଲା ବେଳକୁ ଆମେ ଆସିଲୁ। କ'ଣ କହିବେ, ଏଠି ଗୋଟେ ତୁଳସୀ ଗଛ ଅଛି, ସବୁବେଳେ ସମସ୍ତେ ଏ ତୁଳସୀ ଗଛ ତ ବହୁତ ଦିନ ତୁଳସୀ ଗଛ, ଆମେ ପିଲା ଆଉ ଦେଖି ଯାଉଛୁ ତୁଳସୀ ଗଛ ଏଇଠି ଅଛି। ସାଧୁ ସନ୍ନ୍ୟାସୀ ସମସ୍ତେ ଆଉଛନ୍ତି, କହୁଛି ଯେ ତୁଳସୀ ଗଛ ସେଇଟା ସେତୁ ତୁଳସୀ ନା କ'ଣ କହୁଛନ୍ତି, ଗଙ୍ଗା ତୁଳସୀ ନା ଗୟା ତୁଳସୀ କ'ଣ କହୁଛନ୍ତି। ହଁ, ନାଇଁ, ଅନୁଭୂତି କ'ଣ ଆମେ କରିବୁ? ଆମେ ଦେଖୁଛୁ ତୁଳସୀ ଗଛ, ସମସ୍ତେ ଆଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆମେ ଜାଣୁଛୁ ତୁଳସୀ ଗଛ। ଆମେ ତ ସବୁବେଳେ ଏଇଠି ପଛରେ ରହୁଛୁ, ଫସଲ କରୁଛୁ, ଦେଖୁଛୁ ତୁଳସୀ ଗଛ। ଗଛ ଆଗରୁ କେଉଁଠି ଦେଖିନୁ, ଆମେ ହେତୁ ପାଇଲେ ଆମେ ଦେଖୁଛୁ, ଆଗରୁ ଆମେ କିଛି ଜାଣିନଥିଲୁ। କେବେ? ଇଏ ତ ଆମ ହେତୁ ପାଇଲେ ଆମେ ଦେଖୁଛୁ, ଆଉ ତା ଆଉ ତା ଆଗରୁ ଥବ କ'ଣ ତ ଆମେ କହିପାରିବୁନି।